जय जगन्नाथ। रथयात्रा घोषयात्रा और गुंडीचा नाम जना ओडिशार मुख्य यात्रा रूपे पुरीर रथयात्रा सर्वप्रसिद्ध। केवल पुरी नुहे देश विदेश में पालित हो आसुवा जगन्नाथ संस्कृतिर एक अनन्य पर्व। कोरोना महामारी जोगु सुप्रीमकोर्टर रथयात्रा बंद निष्पत्ति केवल ओडिशावासी नुहे बरं देश विदेशर भक्तों को निराश करिछि। किंतु निराश हेबार कौनसी कारण नहीं। कुहाଯାଏ କରି କରାଉ ଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ଜଗନ୍ନାଥ ଜଗତର ପିତା। ଏ ସୃଷ୍ଟି ତାଙ୍କର ଖେଳଘର। ସୃଷ୍ଟିରେ ଯେଉଁ ଘଟଣା ଅଘଟଣମାନ ଘଟିଯାଉଛି ତାହା କେବଳ ଜଗନ୍ନାଥଙ୍କର ସୃଷ୍ଟିର ରକ୍ଷା ନିମନ୍ତେ ପରୋକ୍ଷ ସୂଚନା। ଅନ୍ୟାୟ ଓ ଅସତ୍ୟର ସମାପନ ପାଇଁ ତାଙ୍କର ଏକମାତ୍ର ପ୍ରୟାସ। 2020 ରଥଯାତ୍ରା ବନ୍ଦ ଘୋଷଣା ପ୍ରଥମ ଥର ପାଇଁ ହେଉନାହିଁ। ଏହା ପୂର୍ବରୁ ମଧ୍ୟ ଶତ୍ରୁ ଆକ୍ରମଣ ସହ 32ଟି କାରଣରୁ ରଥଯାତ୍ରା ବନ୍ଦ ହୋଇଥିଲା। ତେଣୁ ବଡ଼ଦାଣ୍ଡରେ ରଥ ନ ଗଡ଼ିଲେ ମଧ୍ୟ ନିଜ ଅନ୍ତରରେ ଭାବ ବିନୋଦିଆ ଜଗନ୍ନାଥଙ୍କର ନାମକୁ ଧ୍ୟାଇ ବିଶ୍ୱକୁ ସଙ୍କଟରୁ ଉଦ୍ଧାର କରିବା ନିମନ୍ତେ ମୋ ରଚିତ ଭଜନକୁ କଣ୍ଠଶିଳ୍ପୀ ନରସିଂହ ପାଣିଗ୍ରାହୀଙ୍କ ସ୍ୱରରେ ଓ ଇପ୍ସିତା ପଟ୍ଟନାୟକଙ୍କ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମୁଁ ଗୁହାରି ଜଣାଉଛି। ଆରେ ଭାବ ବିନୋଦିଆ କାଳିଆ ଠାକୁର ଶୁଣିବା ହେଉ ମଣିମା ଗୁହାରିଟି ମୋର। ତ ଭରସାରେ ରହିଛି କାଳିଆ ଠାକୁର ଅନ୍ୟାୟ ଦୂର କରି ଜଗତ ଉଦ୍ଧାର କର। ଆରେ ଭାବ ବିନୋଦିଆ କାଳିଆ ଠାକୁର। ନୁହେଁ ତ ଭକ୍ତ ଦାସିଆ ବାଉରୀ ହେଳାନ କରି ଶୁଣିବୁ ମୋ ଗୁହାରି। ତ ଭକ୍ତ ଶାଲ ବେଗ ପରି ହେଇପାରିନି ତେଣୁ ବାଲିରେ ତ ପାଇଁ ରଥ ଗଢ଼ିନି। ତଥାପି ଜାଣେ ତୁ ଦୟାର ସାଗର ଡାକିଲେ କରିବୁ ତୁ କରୁଣା ଅପାର। ଆରେ ଭାବ ବିନୋଦିଆ କାଳିଆ ଠାକୁର। ଶୁଣିଲି ତ ବଡ଼ ଦାଣ୍ଡେ ରଥ ଗଡ଼ିବ ନାହିଁ ଦର୍ଶନ କିପରି କରିବୁ ହେ ଗୋସାଇଁ। ଦୁର୍ଦଶାରେ ତ ଜଗତ ହୁଏ ହାଇଁ ପାଇ ତ ମାୟା ବୁଝିବାକୁ ଜ୍ଞାନ ମୋର ନାହିଁ। ଅଘଟଣରୁ ଜଗତ ରକ୍ଷା କର କଳ୍କି ଅବତାର ଧାରଣ କର। ଆରେ ଭାବ ବିନୋଦିଆ କାଳିଆ ଠାକୁର ଶୁଣିବା ହେଉ ମଣିମା ଗୁହାରିଟି ମୋର। ତ
ଭରସାରେ ରହିଛି କାଳିଆ ଠାକୁର ଅନ୍ୟାୟ ଦୂର କରି ଜଗତ ଉଦ୍ଧାର କର ଅନ୍ୟାୟ ଦୂର କରି ଜଗତ ଉଦ୍ଧାର କର ଅନ୍ୟାୟ ଦୂର କରି ଜଗତ ଉଦ୍ଧାର କର। ଏହି ଭିଡ଼ିଓକୁ ଦେଖି ଆପଣମାନେ ମଧ୍ୟ ଆପଣଙ୍କୁ ଗୁହାରି ଜଣାନ୍ତୁ। ଚକାଆଖି ସବୁ ଦେଖୁଛି, ତା ନିକଟରେ ଅବା କିଛି ଅଛପା ରହୁଛି? ସଦାସର୍ବଦା ଚକାଆଖି କାଳିଆ ଠାକୁର ଜଗତର ନାଥ ଜଗନ୍ନାଥ ଜଗତକୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଯଦି ନିଜର ଗୁହାରିକୁ ଭକ୍ତି ଶ୍ରଦ୍ଧା ଓ ବିଶ୍ୱାସ ମାଧ୍ୟମରେ ଜଣାଇବ, ସେ ନିଶ୍ଚୟ ଶୁଣିବେ। ଧନ୍ୟବାଦ।